ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ଏବେ ଯିବା, ଏବେ ଯାଉଛି ମୁଁ ବିଲକୁ ଯାଉଛି। ଏବେ ବିଲକୁ ଯିବା। ବିଲରେ ଧାନ ଚାଷ ସବୁ ଚାଲିଛି, ଦେଖିବେ। ଏବେ ଧାନ ଚାଷ ଚାଲିଛି ସବୁ, ମାନେ ଆରମ୍ଭ, ମାନେ ଆମ ଆଡ଼େ ତଳି ଲେଟ୍ରେ ପଡ଼ିଲା। ଆମ ଆଡ଼େ ଟିକେ ରୁଆ ରୁଇ ଚାଲିଛି। ସେ ଗୋଟେ ଟ୍ରାକ୍ଟର ଫାକ୍ଟର ବୁଲୁଛି, ଦେଖିପାରୁଥିବେ। ଗୋଟେ ସବୁ ଲୋକ ଯେଝା କାମରେ ଯିଏ ସବୁ ଲାଗିଛନ୍ତି ତଳି ରୁଆ ରୁଇ କାମରେ। ଆଉ ମୁଁ ଟିକେ ଯାଉଛି, ବାପା ଅଛନ୍ତି ବିଲରେ, ଆଉ ଟିକେ ଯାଉଛି ସେଇ ଖେର ଫେର ଟିକେ କଢ଼ାକଢ଼ି କରି ସେଠୁ ଆସିବି 9ଟା 10ଟା ବେଳକୁ। ଆଉ ନହେଲେ କ'ଣ କରିବା? ହଉ ଚାଲନ୍ତୁ ଦେଖିବା ଭିଡ଼ିଓଟି, ଚାଲନ୍ତୁ କେମିତି ଚାଷ ହେଉଛି। କେତେ କାଦୁଅ ଦେଖନ୍ତୁ, କାଦୁଅ, ହେଭି କାଦୁଅ। ତଳି ଏପର୍ଯ୍ୟନ୍ତ ଇଏ ରୁଆ ହେଇନି। ପାଣି, ଖରା ପ୍ରବଳ ଜୋର ହେଉଛି ଦର୍ଶକ ବନ୍ଧୁ, ଖରା ହେଭି ଜୋର ହେଉଛି, ଶୁଖି ଯାଉଛି। ପାଣି ଫାଣି କିଛି ନାହିଁ, ବର୍ଷା ନାହିଁ। ଆଉ ଯୁଆଡ଼େ ବନ୍ୟା ହେବା କଥା ହେଇଯାଉଛି, ଆମ ଆଡ଼େ ଟୋଟାଲି ପାଣି ନାହିଁ। ଆଉ ବନ୍ଧୁ କ'ଣ କରିବା, ପାଣି ନାହିଁ, ପୁରା ଶୁଖିଲା ମାଟି। ଦର୍ଶକ ବନ୍ଧୁ, କାହା ଆଡ଼େ ବନ୍ୟା ହେଇଛି କମେଣ୍ଟ ବକ୍ସରେ କହିବେ। ଏ ବିଲ ଦେଖନ୍ତୁ ପୁରା ଶୁଖିଲା, କିଛି ଟୋଟାଲି ବି ପାଣି ନାହିଁ। ଏପଟେ ଆମେ ଏଇପଟେ ପାଣି ଯେତେବେଳେ ଆସେ, ପାଣି ଆସେ ବର୍ଷା ଦିନେ ପ୍ରବଳ ପାଣି ହେଇଯାଏ, ଆଣ୍ଠୁଏ ଲେଖା। ଏବେ ଟୋଟାଲି ପାଣି ନାହିଁ, ବର୍ଷା ନାହିଁ, ବନ୍ୟା ଯୁଆଡ଼େ ହେବା କଥା ହେଉଛି। ଆଉ ଟୋଟାଲି ପାଣି ନାହିଁ ସେଠି। ଆମ ବିଲ ବୋଧେ ଦେଖାଗଲାଣି। ମୁଁ ବହୁତ ଦିନ ହେଲା, 2 3 4 ବର୍ଷ ହେଲା ମୁଁ ବିଲକୁ ଆସିନଥିଲି। ଆଜି ଆସୁଛି ଏ ବିଲକୁ ବହୁତ ଦିନ ପରେ। ଆମ ଏପଟେ ଗୋଟେ ବନ୍ଧ ଅଛି, ମାଛ ମରା ହୁଏ, ଜାଲ ପକିଆ ହୁଏ ଏଇ ବର୍ଷା ଦିନେ। ସେତେବେଳେ ଆସୁଥିଲି, ତାପରେ ଯେପର୍ଯ୍ୟନ୍ତରୁ ଭୁବନେଶ୍ୱର ଗଲା 4 5 ବର୍ଷ ହେଲା, ଆଉ ବିଲକୁ ବିଲ ବି ଦେଖିନି। ମୋତେ ମୁଁ ଆସିଲି ଅନୁମାନରେ ଦେଖାଯାଉଛି ବିଲ, ବାପା ଠିଆ ହେଇଛନ୍ତି। ଆଉ ଏମିତି ହୁଏ।